ଥରଟିଏ ଭାବି ଦେଖ, କାଲି ଯେଉଁ ମା ଆମକୁ ମୁଣ୍ଡ କୁଣ୍ଡେଇ ଦେଉଥିଲା, ତେଲ ଲଗେଇ ଦେଉଥିଲା, ଆଜି ସେଇ ମା'କୁ ଆମକୁ କରିବାକୁ ପଡ଼ୁଛି। ଯେଉଁ ମା'ର ଛୋଟ ଭୁଲ ଆମ ଆଖିକୁ ଦିଶିଯାଏ, ସେଇ ମା ଆମ ପାଇଁ କରିଥିବା ହଜାର ଠିକ୍ କାମକୁ ଆମେ ଭୁଲି ଯାଇଥାଉ। ମନେ ରଖ, ସେ ବି ଜଣେ ମଣିଷ, ତା'ର ବି ମନ ଅଛି, ତାକୁ ବି ଥକା ଲାଗେ, ତାକୁ ବି କଷ୍ଟ ହୁଏ, କିନ୍ତୁ ଆମକୁ କଷ୍ଟ ନ ହେଉ ସେଇଥିଲାଗି ସେ ନିଜ କଷ୍ଟକୁ ହସ ପଛରେ ଲୁଚାଇ ରଖେ। ହୁଏତ ସେ ଆମକୁ ଆମ ଇଚ୍ଛା ମୁତାବକ ଗୋଟେ ସୁନ୍ଦର ବାଲ୍ୟ ଜୀବନ ଦେଇପାରି ନାହିଁ, କିନ୍ତୁ ଆମକୁ ଖୁସିରେ ରଖିବା ପାଇଁ ସେ ହୃଦୟରୁ ଚେଷ୍ଟା କରିଛି। ଆମ ମୁହଁରେ ଟିକେ ହସ ଦେଖିବା ପାଇଁ ସେ ନିଜର କେତେ ଖୁସି, କେତେ ଇଚ୍ଛା, କେତେ ଆବଶ୍ୟକତାକୁ ତ୍ୟାଗ କରିଛି, ତା'ର ହିସାବ ଆମେ କେବେ ରଖିନାହୁଁ। ସେ ବି ତ ପ୍ରଥମ ଥର ପାଇଁ ମା ହେବା ଶିଖିଥିଲା ନା। ଜୀବନର ଅନେକ ଘାତ ପ୍ରତିଘାତ ସହ ଲଢ଼ି ଆମକୁ ବଡ଼ କରୁଥିଲା। ଆଜି ଆମେ ବଡ଼ ହୋଇଯାଇଛୁ, କିନ୍ତୁ ତାଙ୍କୁ ଥରେ କହିବାକୁ ଭୁଲି ଯାଇଛୁ ଯେ ମା, ତୋର ତ୍ୟାଗ ବ୍ୟର୍ଥ ଯାଇନି ଲୋ, ମୁଁ ପରା ତୋ ପାଖରେ ଅଛି। ମା'କୁ ବୁଝିବା ପାଇଁ ବଡ଼ ପଦବୀ ଦରକାର ନାହିଁ, ଧନ ଆବଶ୍ୟକ ନାହିଁ, କି ମା ପାଇଁ ଅନ୍ୟ କିଛି ଆବଶ୍ୟକ ନାହିଁ। କେବଳ ପୁତ୍ରର ବା କନ୍ୟାର ମିଠା କଥାଟିଏ ଆବଶ୍ୟକ, ବଡ଼ ମନ ଥିବା ଆବଶ୍ୟକ, ଯେଉଁ ମନରେ ମା'କୁ ମା ପଦେ ଡାକି ପାରୁଥିବ।